କ୍ୟାପ୍ଟେନ୍ସିର ପ୍ରଥମ ମ୍ୟାଚ୍ରେ ପାଣ୍ଡ୍ୟାଙ୍କ କମାଲ, ତେବଟି ଆଉ ମିରର ଲକ୍ଷ୍ନୌ ପଟୁ ଛଣା ଆଣିଲେ ମ୍ୟାଚ୍। ଦେଖନ୍ତୁ ପୁରା ରିପୋର୍ଟ। ଗୁଜୁରାଟ ଟାଇଟନ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏଥର ପ୍ରଥମ ଥର ପାଇଁ ଓହ୍ଲାଇଛନ୍ତି ଆଇପିଏଲ୍କୁ। ନିଜର ପ୍ରଥମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍କୁ ଗୁଜୁରାଟ ଟାଇଟନ୍ସ 5 wicketରେ ହରାଇଛି। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 33 ରନ୍ର ଗୁରୁତ୍ୱପୂର୍ଣ୍ଣ ପାରି ଖେଳିଥିଲେ ଓ ସେ ବିଜୟ ସହିତ ଅଧିନାୟକତ୍ୱ ଆରମ୍ଭ କରିଛନ୍ତି। ଲକ୍ଷ୍ନୌ ପ୍ରଥମେ ବ୍ୟାଟିଂ କରି 6 wicket ହରାଇ 158 ରନ୍ କରିଥିଲା। ଲକ୍ଷ୍ୟକୁ ପିଛା କରି ଗୁଜୁରାଟ ଟାଇଟନ୍ସ 19.5 ଓଭରରେ 5 wicket ହରାଇ ଲକ୍ଷ୍ୟକୁ ହାସଲ କରିଥିଲା। ଯଦି ଦେଖିବା ଏହି ସିଜନରେ 4ଟି ଯାକ ମ୍ୟାଚ୍ର ପଛରେ ବ୍ୟାଟିଂ କରିଥିବା ଟିମ୍ ମ୍ୟାଚ୍ ଜିତିଛି। ଟାର୍ଗେଟ୍ ପିଛା କରିବାକୁ ଓହ୍ଲାଇଥିବା ଗୁଜୁରାଟ ଟାଇଟନ୍ସର ଆରମ୍ଭ ଭଲ ନଥିଲା। ଓପନର ଶୁଭମ ଗିଲ୍ ବଡ଼ ସଟ୍ ମାରିବାକୁ ଯାଇ ଦୁଷ୍ମନ୍ତ ଚମିରାଙ୍କ ବଲ୍ରେ ଆଉଟ୍ ହୋଇଯାଇଥିଲେ। ଏହାପରେ ବିଜୟ ଶଙ୍କର ମଧ୍ୟ 4 ରନ୍ରେ ଚମିରାଙ୍କ ଶିକାର ହୋଇଗଲେ। 15 ରନ୍ରେ ଟିମ୍ର 2 wicket ଗଲିବା ପରେ ମାଥ୍ୟୁ ୱାଟ୍ ଓ ହାର୍ଦ୍ଦିକ ପାଣ୍ଡ୍ୟା ତୃତୀୟ ୱିକେଟ୍ ପାଇଁ 57 ରନ୍ ଯୋଡ଼ିଥିଲେ। 33 ରନ୍ କରି କୁନାଲ ପାଣ୍ଡ୍ୟାଙ୍କ ବଲ୍ରେ ଆଉଟ୍ ହୋଇଯାଇଥିଲେ। ସେ ନିଜ ପାରିର 5ଚଉକା ଓ 2ଛକା ମାରିଥିଲେ। ହୁଡ଼ା ଦେଲେ ୱେଟକର ଉପରେ ବଡ଼ ଝଟକା। ଦୀପକ ହୁଡ଼ା ବ୍ୟାଟିଂ ସହ ବୋଲିଂରେ ମଧ୍ୟ କମାଲ କରିଥିଲେ। ସେ ଓପନର ବ୍ୟାଟ୍ସମ୍ୟାନ୍ ମାଥ୍ୟୁ ୱାଟ୍କୁ ଆଉଟ୍ କରିଥିଲେ। ସେ 29 ବଲ୍ରେ 30 ରନ୍ କରିଥିଲେ। ଏହାପରେ ପାରିକୁ ମିଲର ଓ ତେବଟିଆ ସମ୍ଭାଳିଥିଲେ। ଶେଷ 5 ଓଭରରେ ଟିମ୍କୁ ବିଜୟ ପାଇଁ 68 ରନ୍ ଦରକାର ଥିଲା ଓ ହାତରେ 6 wicket ବାକି ଥିଲା। 16ତମ ଓଭର ମ୍ୟାଚ୍ ବଦଳାଇବା ଭଳି ଓଭର ଥିଲା। ମ୍ୟାଚ୍କୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଥିଲା 16 ନମ୍ବର ଓଭର। 16 ନମ୍ବର ଓଭରରେ ମିଲର ଓ ତେବଟିଆ 2 ଛକା ଆଉ ଚୌକା ମାରିଥିଲେ। ଏବେ 4 ଓଭରରେ 46 ରନ୍ର ଆବଶ୍ୟକତା ଥିଲା। 17ତମ ଓଭରରେ ରବି ବିଷ୍ଣୋଇ 17 ରନ୍ ଦେଇଥିଲେ ଆଉ ଶେଷ 3 ଓଭରରେ 29 ରନ୍ ଆବଶ୍ୟକତା ଥିଲା। 7ତମ ଓଭରରେ ଆବଶ୍ୟକତା ଥିଲା 11 ରନ୍। ଗୁଜୁରାଟକୁ ଜିତିବା ପାଇଁ ଶେଷ 2 ଓଭର 20 ରନ୍ର ଆବଶ୍ୟକତା ଥିଲା। ଅଭିନବ ଆବେଶଙ୍କ ପ୍ରଥମ 2ଟି ବଲ୍ରେ 2ଚଉକା ମାରି ତୃତୀୟ ବଲ୍ରେ 1 ରନ୍ ନେଇଥିଲେ। ଏହାପରେ ତେବଟିଆ ଚୌକା ମାରି ଟିମ୍କୁ ବିଜୟ ପ୍ରଦାନ କରିଥିଲେ। ଅଭିନବ 7 ବଲ୍ରେ 15 ରନ୍ର ମହତ୍ତ୍ୱ ନଟ୍ ଆଉଟ୍ ପାରି ଖେଳିଥିଲେ। ତେବଟିଆ 24 ବଲ୍ରେ 40 ରନ୍ କରିଥିଲେ। ସେ ନିଜ ପାରିରେ 5ଚଉକା ଓ 2ଛକା ମଧ୍ୟ ମାରିଥିଲେ। ହୁଡ଼ା ଓ ବଦନୀ ପାରିକୁ ସମ୍ଭାଳିଥିଲେ। ଆରମ୍ଭ ବହୁତ ଖରାପ ଥିଲା। 30 ରନ୍ରେ ଟିମ୍ର 4 wicket ଗଳି ପଡ଼ିଥିଲା। ଏହାପରେ ଦୀପକ ହୁଡ଼ା ଓ ଡେବ୍ୟୁ କରିଥିବା ଆୟୁଷ ବଦନୀ 5 wicket ପାଇଁ 87 ରନ୍ ଯୋଡ଼ିଥିଲେ। ହୁଡ଼ା 41 ବଲ୍ରେ 55 ଓ ବଦନୀ 41 ବଲ୍ରେ 54 ରନ୍ କରିଥିଲେ। କୁନାଲ ପାଣ୍ଡ୍ୟା 13 ବଲ୍ରେ 21 ରନ୍ କରିଥିଲେ। ଗୁଜୁରାଟ ତରଫରୁ ବରୁଣ ଏ ରନ୍ 2ଟି ୱିକେଟ୍ ନେଇଥିଲେ।